ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଜିପିକୁ କଲେକ୍ଟର ସାର୍ ଆସିବାର ଥିଲା, ଯାହା ପାଇଁକି ଏତେ ସାରା ସଜାସଜିଆ। ଜିପି ମାନେ ହେଉଛି ଗ୍ରାମ ପଞ୍ଚାୟତ, ଯେଉଁଥିରେ କି ମୁଁ ପ୍ରେସିଡ଼େଣ୍ଟ ଭାବରେ କାମ କରେ। ତ ଆମର ତ ଖାନା ପିନା ଦରମା ବିନା, ଏମିତି କାମ ଆସିଲେ ଟିକେ ଜିପି ଆଡ଼କୁ ବୁଲିଯାଉ। ଘରେ ବସି ବସି ବୋର୍ ଲାଗେ, ତ ଟିକେ ଜିପି ଆଡ଼େ ବୁଲି ଆସିଲେ ଟାଇମ୍ ପାସ୍ ହେଇଯାଏ। ଆଉ ହଉ ଛାଡ଼ ସେ କଥା। ଆଜି ଆମ ଜିପିକୁ କଲେକ୍ଟର ସାର୍ ଆସିବାର ଥିଲା, ସେଇଥିପାଇଁ ଏତେ ସାରା ସାଜସଜ୍ଜା ଫୁଲରେ, ରଙ୍ଗୋଲିରେ ଆମ ଛୁଆମାନେ ପୁରା ଲାଗି ପଡ଼ିକି ରାସ୍ତାଠୁ ନେଇକି ଅଫିସ୍ ପର୍ଯ୍ୟନ୍ତ ପୁରା ସଜେଇକି ପୁରା ଛିନଛତର କରି ପକାଉଥିଲେ। ଘଟ ବି ବସେଇଥିଲେ। ତ ସେଇ ସାର୍ ଆସିବା ଖୁସିରେ ଆମେ ଗୋଟେ ପ୍ରାର୍ଥନା ବି ବୋଲିଥିଲୁ। ସେ ପ୍ରାର୍ଥନାଟି ହେଉଛି: ଜୀବନ ଉଜ୍ଜ୍ୱଳ ଅଛି, ଆମେ ସବୁ ଜାଣିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ଗ୍ରୀଷ୍ମ ଋତୁ ଆସିବ, ପତ୍ର ସବୁ ଝଡ଼ିବ, ବସନ୍ତ ଋତୁ ପବନେ ନବ ପତ୍ର ଆସିବ। ନିରାଶାର ଅଶ୍ରୁ ଛାଡ଼ି ଆଶାଟିକୁ ସଞ୍ଚିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ଗରିତ୍ୱ ଛାଡ଼ିବା, ଅନ୍ଧାର ହଟାଇବା, ସଭିଏଁ ଏକାଠି ହୋଇ ହାତକୁ ମିଶାଇବା। ମନୁଷ୍ୟ ଜନ୍ମକୁ ଆମେ ଭାଗ୍ୟ ବୋଲି କହିବା, ପର ଉପକାର କରି ଉପକାରୀ ସାଜିବା। ଜଗତ ଜନଙ୍କ ହିତ ପାଇଁ ଆମେ ଲଢ଼ିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ଏଇ ପ୍ରାର୍ଥନାଟି ଗାଇ ସାରିଲା ପରେ ଆମର କଲେକ୍ଟର ସାର୍ ସବୁ ପହଞ୍ଚି ଯାଇଥିଲେ। ତ ତାପରେ ଆମେ ତାଙ୍କର ବନ୍ଦାପନା କରି ଆମେ ତାଙ୍କୁ ସ୍ୱାଗତ ଜଣାଇଲୁ। ତାପରେ ତାଙ୍କୁ ଆମେ ଅଫିସ୍ ଭିତରକୁ ନେଇଥିଲୁ। ସେଠି ତାଙ୍କୁ ଫୁଲ ତୋଡ଼ା ଦେଇ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇ, ତାଙ୍କର ଟିକେ ଅତିଥି ଚର୍ଚ୍ଚା କରି ତାଙ୍କୁ ବସାଇ ଦେଇଥିଲୁ ତାଙ୍କ ଆସନରେ। ତାପରେ ଆମର ସମସ୍ତେ ଯେତିକି ସବୁ ଟିମ୍ ଆସିଥିଲେ, ଯେମିତିକି ସରପଞ୍ଚ ବାବୁ ଆମର ଥିଲେ, ଆଉ ବଡ଼ ବଡ଼ ଯେଉଁ ପଲିଟିକାଲ୍ ରିଲେଟେଡ଼୍ ଲୋକ ସବୁ ଆସିଥିଲେ, ଆମ ଗାଁର ୱାର୍ଡ଼ ମେମ୍ବର୍ ସିଏ ବି ଯାଇଥିଲେ। ତ ସମସ୍ତେ ସେଠାରେ ଉପସ୍ଥିତ ଥିଲେ। ପଞ୍ଚାୟତର ପି ଓ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତ ସାର୍ଙ୍କ ସହିତ ଆମେ ବହୁତ ସାରା କଥାବାର୍ତ୍ତା ହେଇଥିଲୁ। ଯେମିତିକି ଆଗେ ଥିଲା ପାଣି ବାବଦରେ ଆଲୋଚନା କରିଥିଲୁ, କାହିଁକିନା ଗାଁରେ ଯେଉଁ ପାଣି ଯେଉଁ ଟାଙ୍କି ରହୁଛି ସବୁ, ତ ସେ ଟାଙ୍କିରୁ ଯେଉଁ ପାଣି ଗାଁକୁ ପ୍ରତ୍ୟେକ ଘରକୁ ସପ୍ଲାଏ ହେଉଛି, ତ ସେ ଟାଙ୍କି ସଫା ହେଉନାହିଁ। ତ ସେ ଦୁନିଆ ଅପରିଷ୍କାର ଆସୁଛି ସେ ପାଣିରେ। ତ ସେଇ ପାଣିକୁ ଆମେ ସମସ୍ତେ ପିଉଛୁ। ତ ସେଇ ବାବଦରେ ଆମେ ତାଙ୍କ ସହିତ ଟିକେ ଆଲୋଚନା କଲୁ ଯେ ସାର୍, ଆମର ଯେଉଁ ପାଣି ସମସ୍ୟା, ସେ ଟାଙ୍କିକୁ ପୁଣି ଥରେ ସଫା କରାଯାଉ, ଭଲସେ ବ୍ଲିଚିଂ ପକାଯାଉ। ତ ପାଣି ପିଇବା ପାଣିଟା ଟିକେ ପାନୀୟ ଜଳ ଭଳିଆ ହେଲେ ସିନା ପିଇବେ ସମସ୍ତେ, ନହେଲେ ତ ପୁଣି ସେଇ ପାଣି ପିଇକି ପୁଣି ଦେହ ଖରାପ ହେବ ସମସ୍ତଙ୍କର। ତ ସେ ବାବଦରେ ଆମେ ଆଲୋଚନା କରିଥିଲୁ। ତାପରେ ଆଜି ବି ଲୋକଙ୍କର କିଛି ଗାଁ ଏମିତି ଅଛି କି ତାଙ୍କ ଘରକୁ ରାସ୍ତା, ପକ୍କା ସଡ଼କ ନାହିଁ। ତ ସେ ବାବଦରେ ବି ମଧ୍ୟ ଜଣେ ଜଣେ କରି ଉଠିକି ସାର୍ଙ୍କ ସହିତ ଡିସ୍କସନ୍ କରିଥିଲୁ। ତ ସାର୍ ବି ସେଇଟାକୁ ସବୁ ଶୁଣିଲେ। ତାପରେ ସିଏ ତାଙ୍କର ମତାମତ ବି ଦେଲେ, ଲେଖିକି ବି ନେଲେ କି କହିଲେ କି ସେମାନେ ଆମକୁ କଥା ଦେଲେ କି ନା, ଆମେ ଏ ବାବଦରେ ନିହାତି ଗୋଟେ ଷ୍ଟେପ୍ ନେବା। ତ ଆଉ କିଛି ଅଛନ୍ତି, ସେମାନେ ତାଙ୍କର ପକ୍କା ଘର ପାଇନାହାନ୍ତି ଏପର୍ଯ୍ୟନ୍ତ। ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ପକ୍କା ଘର ପାଇନାହାନ୍ତି। ତ ସେମାନେ ବି ଏ ବାବଦରେ ତାଙ୍କର ଅଭିଯୋଗ ସାର୍ଙ୍କ ପାଖରେ ଜଣାଇଲେ। ତ ସାର୍ ସମସ୍ତଙ୍କ କଥା ଶୁଣିଲେ। ଆମ ସରପଞ୍ଚ ବାବୁ ବି ତାଙ୍କର କିଛି କଥା ସାର୍ଙ୍କ ସହିତ ଡିସ୍କସନ୍ କଲେ, ସାର୍ଙ୍କୁ ଜଣାଇଲେ ଯେ ତାଙ୍କର ସବୁ ପଞ୍ଚାୟତରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଚାଲିଛି। ତ ଏମିତି ସବୁ ଡିସ୍କସନ୍ ପରେ ଆମର ଭିଡ଼ିଓକୁ ଆମେ ଏଇଠି ରଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ।